ବାଇକ୍ ମାଧ୍ୟମରେ ଜାତୀୟ ପତାକାକୁ ନେଇ ସଚେତନ କରାଉଥିବା ଯୁବକଙ୍କୁ ଖଲିକୋଟ ବସ୍ଷ୍ଟାଣ୍ଡରେ ସମ୍ବର୍ଦ୍ଧନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ପଲ୍ଲୀଠୁ ଦିଲ୍ଲୀ ସବୁଠି ଚଳଚଞ୍ଚଳ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଗଞ୍ଜାମ ଛତ୍ରପୁରର ସଲମାନ ବଙ୍ଗାରୀ ବାଇକ୍ର ଚାରିପଟେ ଜାତୀୟ ପତାକା ଲଗାଇ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବାଇକ୍ରେ ବିଭିନ୍ନ ଜାଗାରେ ରହି ଲୋକଙ୍କୁ ସଚେତନ କରୁଛନ୍ତି। ସ୍ୱାଧୀନତା ଦିବସ ପରେ ଜାତୀୟ ପତାକାକୁ କୌଣସି ଡଷ୍ଟବିନ୍ କିମ୍ବା ଅଳିଆ ଗଦାରେ ନ ପକାଇ ସୁରକ୍ଷିତ ଭାବେ ଜାତୀୟ ପତାକାକୁ ରଖିବା ପାଇଁ ସଚେତନ କରାଉଛନ୍ତି। ଯେଉଁଟାକି ଇଣ୍ଡିଆ ଫ୍ଲାଗକୁ ଆଜି ପାଳନ କଲେ, କାଲିକି ଆମେ ଅଳିଆ ଗାଦାରେ ପକାଇ ଦେଉଛନ୍ତି, ତ ସେଗୁଡ଼ା ସବୁ ଟୋଟାଲି କରନ୍ତୁ ନାହିଁ। ଯଦି ଆପଣ ପାଳନ କରୁନାହାନ୍ତି, ବିସର୍ଜନ ବି କରିପାରିବେ ତାକୁ ପାଣିରେ। ଆଉ ବାକି ଯେଉଁ ରୋଡ଼ରେ ଆଉ ଅଳିଆ କାଚଡ଼ା ଡଷ୍ଟବିନରେ ଏସବୁ ପକାନ୍ତୁ ନାହିଁ। ଆଉ ସେଥିପାଇଁ ମୁଁ ମେସେଜ ଦେବା ପାଇଁ ହିଁ ବୋଲୁଛି, ବନ୍ଦେ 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 ଭାରତ ମାତା କି, ଭାରତ ମାତା କି। ତେବେ ସଲମାନ ଖଲିକୋଟ ଦେଇ ଭୁବନେଶ୍ୱର ଯିବା ସମୟରେ ଖଲିକୋଟଠାରେ ତାଙ୍କୁ ପୂର୍ବତନ ସେନା କର୍ମୀମାନେ ତାଙ୍କୁ ମିଠା ଖୁଆଇ ସମ୍ବର୍ଦ୍ଧନା ଜଣାଇବା ସହ ଉତ୍ସାହିତ କରିଥିଲେ। ପରେ ସେଠାରୁ ସଲମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ।